ପୂଜ୍ୟ ସଭାପତି ମହୋଦୟ, ମାନ୍ୟବର ପ୍ରଧାନ ଶିକ୍ଷକ, ସମ୍ମାନୀୟ ବିଚାରକ ମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ତଥା ଗୌରବମୟ ଦିବସରେ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ଅଗଷ୍ଟ 15, 2026। ଆମର ପ୍ରିୟ ମାତୃଭୂମି ଭାରତବର୍ଷ ଆଜି ତାର 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ପବିତ୍ର ଜାତୀୟ ଉତ୍ସବରେ ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛି। ଆଜିଠାରୁ 79 ବର୍ଷ ପୂର୍ବେ, ଅର୍ଥାତ୍ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ବ୍ରିଟିଶ ଶାସନର ଦୀର୍ଘ 200 ବର୍ଷର ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରି ଏକ ମୁକ୍ତ ଆକାଶରେ ଶ୍ୱାସକ୍ରିୟା କରିଥିଲା। ଏହି ସ୍ୱାଧୀନତା ଆମକୁ କେବେ ମାଗଣାରେ କିମ୍ବା ସହଜରେ ମିଳିନାହିଁ। ଏହା ପଛରେ ରହିଛି କୋଟି କୋଟି ଭାରତୀୟଙ୍କ ରକ୍ତ, ଝାଳ ଏବଂ ଅସୀମ ତ୍ୟାଗ। ବ୍ରିଟିଶମାନଙ୍କ ଅତ୍ୟାଚାର ବିରୁଦ୍ଧରେ ଯେତେବେଳେ ସାରା ଦେଶ ଜଳି ଉଠିଥିଲା, ସେତେବେଳେ ଭାରତ ମାତାର ବୀର ସନ୍ତାନମାନେ ହସି ହସି ଫାଶୀ କାଠରେ ଝୁଲି ପଡ଼ିଥିଲେ। ଆମେ କେମିତି ଭୁଲିପାରିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନକୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ର ସେହି ବୀରତ୍ୱପୂର୍ଣ୍ଣ ଆହ୍ୱାନକୁ, ଭଗତ ସିଂ, ସୁଖଦେବ, ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ ଏବଂ ଖୁଦିରାମ ବୋଷଙ୍କ ଭଳି କୋମଳମତି ଯୁବକମାନେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ? ଓଡ଼ିଶାର ମାଟି ମଧ୍ୟ ବୀର ପ୍ରସବିନୀ। ବକ୍ସି ଜଗବନ୍ଧୁଙ୍କ ପାଇକ ବିଦ୍ରୋହ, ଜୟୀ ରାଜଗୁରୁଙ୍କ ବଳିଦାନ, ବୀର ସୁରେନ୍ଦ୍ର ସାଏଙ୍କ ସଂଘର୍ଷ, ଲକ୍ଷ୍ମଣ ନାୟକଙ୍କ ଦେଶପ୍ରେମ ଏବଂ ମାତ୍ର 12 ବର୍ଷର ବାଜି ରାଉତର ସେହି ଅଦମ୍ୟ ସାହସ ଆମ ରକ୍ତରେ ଆଜି ମଧ୍ୟ ଶିହରଣ ସୃଷ୍ଟି କରେ। ଆଜିର ଏହି ଶୁଭ ଦିନରେ ସେହି ସମସ୍ତ ଅମର ଶହୀଦମାନଙ୍କ ଚରଣ କମଳରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସ୍ୱାଧୀନତା ପାଇବା ସମୟରେ ଭାରତ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଗରିବୀ, ଅଶିକ୍ଷା ଏବଂ ଦୁର୍ଭିକ୍ଷ ଦେଶକୁ ଦୁର୍ବଳ କରିଦେଇଥିଲା। କିନ୍ତୁ ଆମ ପୂର୍ବପୁରୁଷମାନଙ୍କ ପରିଶ୍ରମ ଯୋଗୁଁ ଆଜି ଭାରତ ବିଶ୍ୱର ଏକ ପ୍ରମୁଖ ଶକ୍ତି ଭାବରେ ଉଭା ହୋଇଛି। ଆଜି 2026 ମସିହାରେ ଆମେ ଗର୍ବର ସହ କହିପାରିବା ଯେ ମହାକାଶ ବିଜ୍ଞାନ, ଚନ୍ଦ୍ରୟାନ ଏବଂ ମଙ୍ଗଳୟାନର ସଫଳତା ପରେ ଭାରତ ମହାକାଶ ଗବେଷଣାରେ ବିଶ୍ୱର ଅଗ୍ରଣୀ ଦେଶ। ପ୍ରଯୁକ୍ତିବିଦ୍ୟା, ଟେକ୍ନୋଲୋଜି, ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆଜି ଗାଁ ଗାଁରେ ଇଣ୍ଟରନେଟ୍ ଏବଂ ଆଧୁନିକ ଶିକ୍ଷା ପହଞ୍ଚି ପାରିଛି। ଅର୍ଥନୀତି, ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଆର୍ଥିକ ମହାଶକ୍ତି ମଧ୍ୟରୁ ଅନ୍ୟତମ। କ୍ରୀଡ଼ା ଜଗତ, ଅଲମ୍ପିକ୍ ଠାରୁ ଆରମ୍ଭ କରି କ୍ରିକେଟ ପର୍ଯ୍ୟନ୍ତ ଭାରତର ଯୁବପିଢ଼ି ବିଶ୍ୱ ମଞ୍ଚରେ ତ୍ରିରଙ୍ଗା ଉଡ଼ାଉଛନ୍ତି। ମୋର ପ୍ରିୟ ସାଙ୍ଗମାନେ, ଆମେ ହେଉଛୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ଆମେ ହିଁ ଦେଶର ଭବିଷ୍ୟତ। ଆଜି ଆମକୁ ସୀମାକୁ ଯାଇ ବନ୍ଧୁକ ଧରି ଲଢ଼ିବାକୁ ପଡ଼ିବ ନାହିଁ, କାରଣ ସେଠାରେ ଆମର ବୀର ସୈନିକମାନେ ଦେଶକୁ ସୁରକ୍ଷିତ ରଖିଛନ୍ତି। କିନ୍ତୁ ଜଣେ ଛାତ୍ର ଭାବରେ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ନମ୍ବର 1, ନିଷ୍ଠାର ସହ ପାଠ ପଢ଼ିବା। ଆମର ସବୁଠାରୁ ବଡ଼ ଦେଶଭକ୍ତି ହେଉଛି ଆମେ ନିଜ ପାଠପଢ଼ାକୁ ସମ୍ପୂର୍ଣ୍ଣ ସନ୍ତୋଷ ଏବଂ ସଚ୍ଚୋଟତାର ସହ କରିବା। ଶିକ୍ଷିତ ଯୁବପିଢ଼ି ହିଁ ଏକ ସମୃଦ୍ଧ ଦେଶ ଗଠନ କରିପାରିବେ। ନମ୍ବର 2, ପରିବେଶ ସୁରକ୍ଷା। ଆମ ବିଦ୍ୟାଳୟ, ଘର ଏବଂ ଗାଁକୁ ସ୍ୱଚ୍ଛ ରଖିବା ଆମର ଦାୟିତ୍ୱ। ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରିବା ଏବଂ ଗଛ ଲଗାଇବା ମଧ୍ୟ ଏକ ପ୍ରକାର ଦେଶ ସେବା। ନମ୍ବର 3, ସାମାଜିକ ଏକତା। ଆମ ଦେଶରେ ବିଭିନ୍ନ ଧର୍ମ, ଜାତି ଏବଂ ଭାଷାର ଲୋକ ବାସ କରନ୍ତି। ବିଭିନ୍ନତା ମଧ୍ୟରେ ଏକତା ଆମର ପରିଚୟ। ଆମେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଆସନ୍ତୁ, ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ମିଶି ଏକ ସଂକଳ୍ପ ନେବା। ଆମେ ଜଣେ ଜଣେ ସୁନାଗରିକ ହେବା, ଅସଦାଚରଣ ଓ ମିଥ୍ୟାଠାରୁ ଦୂରେଇ ରହିବା, ଭାରତକୁ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନର କେନ୍ଦ୍ର ଏବଂ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା। ଶେଷରେ ମୁଁ କବିଙ୍କ ଭାଷାରେ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଶହୀଦଙ୍କ ରକ୍ତେ ରଞ୍ଜିତ ଏ ମାଟି, ଭୁଲିବନି କେବେ ତାଙ୍କ ତ୍ୟାଗ କଥା। ବାପୁଜୀ, ନେତାଜୀ, ବୀର ଲକ୍ଷ୍ମଣଙ୍କୁ ଆଦରେ ଆଜି ନୁଆଁଇବା ମଥା, ନୁଆଁଇବା ମଥା। ଜାତି ଧର୍ମ ବର୍ଣ୍ଣ ଭୁଲି ଆମେ ସଭିଏଁ ଏକ, ରଖିବା ସଦା ଏହି ଭାରତ ମାତାର ଟେକ। ଆସନ୍ତୁ ନେବା ଆଜି ଏହି ଶପଥ ସଂକଳ୍ପ, ଗଢ଼ିବା ଏମିତି ଦେଶ ଯାର ନାହିଁ ବିକଳ୍ପ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।